ଆମେରିକା ପାଇଁ ପୁଣି ଆଫଗାନରେ 138 ଜଣଙ୍କର ଗଲା ଜୀବନ। ତାଲିବାନୀ ଆତଙ୍କୀ ଗୋଷ୍ଠୀ ଆଫଗାନିସ୍ତାନର 138 ଜଣ ଆମେରିକା ସମର୍ଥକଙ୍କୁ ଗୁଳିମାରି ହତ୍ୟା କରିଛନ୍ତି। ଆମେରିକା ଆଫଗାନିସ୍ତାନର ଛାଡ଼ିବାର ଦିନକ ପରେ ତାଲିବାନ ଆତଙ୍କମାନେ ଆଫଗାନିସ୍ତାନର ଘରକୁ ଘର ଆମେରିକା ସମର୍ଥକ ଓ ସେମାନଙ୍କ ସହିତ ମିଶି କାମ କରୁଥିବା ଆଫଗାନ ନାଗରିକ ଓ ସେମାନଙ୍କ ପରିବାରବର୍ଗକୁ ଖୋଜିବା ଆରମ୍ଭ କରିଦେଇଛନ୍ତି। ଏହିଭଳି ଲୋକଙ୍କୁ ଠାବ କରିବା ପରେ ସେମାନଙ୍କୁ ବନ୍ଧୁକ ମୁନରେ ଘରୁ ଉଠାଇ ଆଣୁଛନ୍ତି ତାଲିବାନମାନେ। ସେମାନଙ୍କୁ ସର୍ବସମ୍ମୁଖରେ ବା ରାସ୍ତା ଉପରେ ଗୁଳି କରି ହତ୍ୟା କରାଯାଉଛି। ଗତକାଲି ଦେଶର ବିଭିନ୍ନ ଭାଗରେ ତାଲିବାନ ଆତଙ୍କୀ ଏଭଳି 138 ଜଣ ଲୋକଙ୍କୁ ହତ୍ୟା କରିଥିବା ଖବର ମିଳିଛି। ଏହା ପୂର୍ବରୁ ସେମାନେ ଜଣେ ଆମେରିକା ସମର୍ଥକଙ୍କର ହାତ ଗୋଡ଼ ବାନ୍ଧି ତାଙ୍କୁ ଉଡ଼ନ୍ତା ହେଲିକପ୍ଟର ତଳେ ଝୁଲାଇ ଫାଶି ଦେଇଥିଲେ। ତେଣୁ ତାଲିବାନର ଏମିତି ବର୍ବରତା ଆଉ ସହି ହେବ ନାହିଁ। ଆମେରିକାକୁ ସମର୍ଥନ କରୁଛନ୍ତି ବୋଲି 138 ଜଣଙ୍କୁ ମାରିଦେଇଛି ତାଲିବାନ। ଏମିତି ନୃଶଂସ କାମ କରିଚାଲିଛି ତାଲିବାନ। ଆମେରିକା ଗଲା ପରେ ପରେ ଆମେ କହିପାରିବା ଆଫଗାନିସ୍ତାନର ଅବସ୍ଥା ବହୁତ ଶୋଚନୀୟ, କାରଣ ଶେଷ ଆଶା ଶେଷ ଭରସା ଛାଡ଼ିଦେଇ ଚାଲିଯାଇଛି ଆମେରିକା। ଏଠି ହନ୍ତସନ୍ତ ହେଉଛନ୍ତି ଆଫଗାନବାସୀ। ତେଣୁ ଏହି ପରିସ୍ଥିତିରେ ବର୍ତ୍ତମାନ ଆମେରିକା କ'ଣ କରିବା ଦରକାର ନିଶ୍ଚିତ ଭାବରେ ଆପଣମାନେ ହିଁ ଡିସାଇଡ଼ କରନ୍ତୁ ଆଉ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।